କୁହୁଡ଼ିର ଧଳା ଚାଦର ତଳେ ଢାଙ୍କି ହୋଇଛି ରାଜ୍ୟର ଅନେକ ଅଞ୍ଚଳ, ଏମିତିକି ସକାଳୁ ଘରୁ ବାହାରିବା ଲୋକଙ୍କ ପାଇଁ ମୁସ୍କିଲ ହୋଇପଡ଼ିଛି। ଲୋକ ମର୍ଣ୍ଣିଂ ୱାକ୍ କରିବା ସହିତ ଘରୁ ବାହାରିବା ବାହାରିକି ଯିବା ସମ୍ଭବ ହୋଇପାରୁନି। ସେପରି ଶନିବାର ମଧ୍ୟରାତ୍ରି ଏବଂ ରବିବାର ସକାଳୁ ଦେଖିବା ପାଇଁ ମିଳିଥିଲା ଘନ କୁହୁଡ଼ି। ଗତକାଲି ରାତିରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା କୋରାପୁଟଠାରେ 7.5 ଡିଗ୍ରୀ ରେକର୍ଡ ହୋଇଥିଲା। ସେହିପରି ଦାରିଙ୍ଗବାଡ଼ିରେ 10, କଟକରେ 17, ଭୁବନେଶ୍ୱରରେ 16.4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଆସନ୍ତା 4-5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବିଶେଷ ଶୀତ ସମ୍ଭାବନା ନାହିଁ କିମ୍ବା ତାପମାତ୍ରାରେ କୌଣସି ପରିବର୍ତ୍ତନ ଦେଖାଯିବ ନାହିଁ। ସେହିପରି ଉପକୂଳ ଓଡ଼ିଶା, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଗଜପତି ଓ ଗଞ୍ଜାମ ଆଦି ଜିଲ୍ଲାରେ ଆସନ୍ତାକାଲି ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଦେଖିବା ପାଇଁ ମିଳିବ। 17 ତାରିଖ ଆଡ଼କୁ ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର କେତେକ ସ୍ଥାନରେ ବର୍ଷା ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ପାଣିପାଗ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଭୁବନେଶ୍ୱର ପ୍ରତିନିଧି କବିତା ସ୍ୱାଇଁ ମଧ୍ୟ ଯୋଡ଼ି ସାରିଛନ୍ତି ଆମ ସହିତ। କବିତା, ଯଦି ଦେଖିବା ଶୀତ ବା ତାପମାତ୍ରା କମିବାର ସମ୍ଭାବନା ନାହିଁ କିନ୍ତୁ କୁହୁଡ଼ିର ପ୍ରଭାବ ରହିବ। ନିହାତି ଭାବରେ କମଳାକାନ୍ତ, ଯଦି ପାଣିପାଗ କଥା କହିବା ତେବେ ରାଜ୍ୟରେ ବର୍ତ୍ତମାନ ହାଡ଼ଭଙ୍ଗା ଶୀତ ପରେ ଏବେ କୁହୁଡ଼ି କଲବଲ କରୁଛି ଏବଂ ରାତିରେ ତାପମାତ୍ରା ବଢ଼ିଛି ଏବଂ ଶୀତ କମିଛି। ଏହା କଥା ଯଦି କହିବା ଅନେକ ସମୟରେ ସକାଳ ସମୟରେ ଦେଖିବାକୁ ମିଳୁଛି କୁହୁଡ଼ିର ଆସ୍ତରଣ, ଏବଂ ମୁଖ୍ୟ କାରଣ ହେଉଛି ଯେଉଁ ଉଷ୍ମ ଜଳବାଷ୍ପପୂର୍ଣ୍ଣ ବାୟୁ ଯେଉଁ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଛି ତାର ପ୍ରଭାବରେ ରାତିରେ ତାପମାତ୍ରା ବଢ଼ୁଛି। ଏହା ସହିତ କୁହୁଡ଼ି କଥା ଯଦି କହିବା, କୁହୁଡ଼ି ପାଇଁ ଗୁରୁଚାପ ପ୍ରଭାବରେ ବର୍ତ୍ତମାନ ରାଜ୍ୟରେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳୁଛି, ଯାହା ଆଜି 8:30 ପର୍ଯ୍ୟନ୍ତ, ସକାଳ 8:30 ପର୍ଯ୍ୟନ୍ତ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅର୍ଥାତ୍ ଯାହା ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଗଞ୍ଜାମ, ଗଜପତି, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ଜଗତସିଂହପୁର, ପୁରୀ, କଟକ, ଖୋର୍ଦ୍ଧା, ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ଏହିସବୁ ଜିଲ୍ଲାରେ 50 ମିଟରରୁ 200 ମିଟର କୁହୁଡ଼ିର ଭିଜିବିଲିଟି ରହିବ ବୋଲି ଯାହା ଆକଳନ କରିଛି ପାଣିପାଗ ବିଭାଗ। ଏଥିସହ ଯଦି କହିବା କୁହୁଡ଼ି ସାଙ୍ଗକୁ ଆଉ ଆସନ୍ତାକାଲି, ଆଜି ଗୋଟିଏ ପଶ୍ଚିମା ଝଡ଼ ସକ୍ରିୟ ହେବ ଏବଂ ସକ୍ରିୟ ପ୍ରଭାବରେ ଆସନ୍ତାକାଲି ଏବଂ 18 ତାରିଖ ଦୁଇ ଦିନ ବର୍ଷାର ମଧ୍ୟ ସମ୍ଭାବନା ରହୁଛି ରାଜ୍ୟରେ, ହାଲୁକାରୁ ମଧ୍ୟମ ଧରଣର ବର୍ଷା। ଅର୍ଥାତ୍ ଆମେ କହିପାରିବା ଉତ୍ତର ଓଡ଼ିଶାର କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହୁଛି, ଏବଂ ସର୍ବନିମ୍ନ ରାତ୍ରି ତାପମାତ୍ରା କଥା ଯଦି କହିବା ଦାରିଙ୍ଗବାଡ଼ିରେ 10 ଡିଗ୍ରୀ ରେକର୍ଡ କରାଯାଇଛି। ଏହାସହ ଯେଉଁ କୁହୁଡ଼ିର ଆସ୍ତରଣ ବିଭିନ୍ନ ଜିଲ୍ଲାରେ ସକାଳ ସମୟରେ ଯଦି କହିବା, ଭୁବନେଶ୍ୱର କଥା ଯଦି କହିବା, ଭୁବନେଶ୍ୱରରେ ମଧ୍ୟ ସକାଳ ସମୟରେ କେଉଁଭଳି ଭାବରେ କୁହୁଡ଼ି ହେଇଛି ଆପଣ ଅନୁମାନ କରିପାରୁଥିବେ, ଏବଂ ବର୍ତ୍ତମାନ ସମୟ 7:15 ଅଧିକ ହେଲାଣି। ତା ପରବର୍ତ୍ତୀ ଯଦି କହିବା କି ଯେଉଁଭଳି ଭାବରେ କୁହୁଡ଼ି ମଧ୍ୟ ସକାଳ ସମୟରେ ହେଉଛି, ଯାହା ରାସ୍ତାରେ ଯିବା ଆସିବା କରିବା ବା ଗମନାଗମନ କରିବା ଅସୁବିଧା ମଧ୍ୟ ହେଉଛି, ଯେଉଁଥିପାଇଁ କି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସତର୍କତା କରାଇ ଦିଆଯାଉଛି କି ଯେଉଁମାନେ ବି ଯାତାୟାତ କରୁଛନ୍ତି ସତର୍କର ସହ ଯାତାୟାତ କରନ୍ତୁ। ଏଥିସହ ଯଦି କହିବା କି କୁହୁଡ଼ି ଯେଉଁ ଆସ୍ତରଣ କଥା ହେଉ ବା ବର୍ଷା କଥା ହେଉ, ଏଥିସହ ରାତ୍ରି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ମଧ୍ୟ ହେବ ନାହିଁ। ଆସନ୍ତା 5 ଦିନ ପର୍ଯ୍ୟନ୍ତ କୌଣସି ପରିବର୍ତ୍ତନ ହେବ ନାହିଁ, ଶୀତ ଅଧିକ ହେବାର ବର୍ତ୍ତମାନ ସମ୍ଭାବନା ନାହିଁ, କାହିଁକିନା ରାତ୍ରି ତାପମାତ୍ରା ବଢ଼ୁଛି ଏବଂ ପାଣିପାଗ କେନ୍ଦ୍ର ପକ୍ଷରୁ ମଧ୍ୟ ଏ ନେଇ ସ୍ପଷ୍ଟ କରାଯାଇଛି। ବହୁତ ବହୁତ ଧନ୍ୟବାଦ କବିତା ସ୍ୱାଇଁ, ରହିଥିଲା ମୋ ଭୁବନେଶ୍ୱର ପ୍ରତିନିଧି, ପାଣିପାଗକୁ ନେଇ ଅଧିକ ଅପଡେଟ୍ ଦେଉଥିଲେ।